ମମିତା ପାଇଁ ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ଅବାସନ୍ଦ। କଳାହାଣ୍ଡି ଜିଲ୍ଲାର ମହାଳିଂ ସନ୍ସାଇନ୍ ପବ୍ଲିକ୍ ସ୍କୁଲ୍ର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଉଦାସୀନତା। ଉକ୍ତ ଘଟଣାରେ ସ୍କୁଲ୍ର ସଭାପତି ଗୋବିନ୍ଦ ସାହୁ ପୋଲିସ୍ ହେପାଜତରୁ ଫେରାର ହୋଇଯିବା, ପୁଣି ଗିରଫ ହେବା, ରାଜ୍ୟ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଏ ଘଟଣା ଘେରକୁ ଟାଣି ଆଣିଛି। ଏହା ପ୍ରତିବାଦରେ ଜଳେଶ୍ୱର ବିଜେପି ଟାଉନ୍ ସଭାପତି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଜର ବାସନ୍ଦ କରିବା ସହ ମୁଖ୍ୟମନ୍ତ୍ରୀ ଗସ୍ତରେ ଚକ ବନ୍ଦ ଅଖ ବନ୍ଦ କରିବ ବୋଲି ପ୍ରତିବାଦ ସଭା ଓ ବିକ୍ଷୋଭ ଜଳେଶ୍ୱର ମ୍ୟୁନିସିପାଲିଟି ସାମ୍ନାରେ କରାଯାଇଛି। ଉକ୍ତ ପ୍ରତିବାଦର ସଭାରେ ନଗର ମଣ୍ଡଳ ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ମହିଳା ସଭାନେତ୍ରୀ ସୁମତି ଦେ, ଜିଲ୍ଲା ଉପସଭାପତି ସାବିତ୍ରୀ ଜେନା, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସମୀର ପାତ୍ର, ଅରୁଣ କୁମାର ବେସ୍, ଯୁବମୋର୍ଚ୍ଚାର ସଦସ୍ୟ, ବିଜେପି ମିଡିଆ ସଂଯୋଜକ ଆଇନଜୀବୀ ଗୌରବ ଗୋପାଳ ଦାସ ଅଧିକାରୀ ଏବଂ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସେପଟେ ଜଳେଶ୍ୱର ବ୍ଲକରେ ମଧ୍ୟରେ ବିଜେପିର ଆଉ ଏକ ଟିମ୍ ଜଳେଶ୍ୱର ମଙ୍ଗଳା ତୋଳା ମନ୍ଦିର ପାଖରୁ ବାହାରି ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଖନ୍ତୁ ଆଜ୍ଞା, ସାରା ଓଡ଼ିଶାରେ ଯେଉଁ ବହୁ ଚର୍ଚ୍ଚିତ ମମିତା ମେହେରର ମର୍ଡର ହେଇଛି, ଯେଉଁ ଗୋଟେ ଶିକ୍ଷିତା ଝିଅ, ସିଏ ଯେଉଁ ଶିକ୍ଷିତା ଝିଅ ଯେଉଁ ଶିକ୍ଷକ ଥିଲେ, ସିଏ ଯଦି ନ୍ୟାୟ ପାଇପାରୁନାହାନ୍ତି ତାହେଲେ ସାଧାରଣ ମହିଳାମାନେ ଆଜି କେତେ ସୁରକ୍ଷିତ? ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ କାହିଁକି ନିଦା ବିଷ୍ଣୁ ସାଜିଛନ୍ତି? ଯେଉଁ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କାହିଁକି ତାଙ୍କୁ ବହିଷ୍କାର କରାଯାଉନି? କାହିଁକି ତାଙ୍କୁ ଛତ୍ରଛାୟା ତଳ ମୁଖ୍ୟମନ୍ତ୍ରୀ ରଖିଛନ୍ତି? ତାଙ୍କୁ ବହିଷ୍କାର କରାଯାଉ, ସିବିଆଇ ତଦନ୍ତ କରାଯାଉ। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଯେଉଁ ସୁରକ୍ଷା ନିଦା ବିଷ୍ଣୁ ସାଜିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଏବଂ ଓଡ଼ିଶାର ଜନସାଧାରଣ ସାମାଜିକ ବାସନ୍ଦ କରୁଛନ୍ତି। ଯେପର୍ଯ୍ୟନ୍ତ ମମିତା ଭଉଣୀଙ୍କୁ ନ୍ୟାୟ ମିଳିନାହିଁ, ତାଙ୍କୁ ସାମାଜିକ ବାସନ୍ଦ ସହ ତାଙ୍କର ଗସ୍ତକୁ ଭାରତୀୟ ଜନତା ପାର୍ଟି ପ୍ରମୁଖ ଭାବରେ ବିରୋଧ କରିବ। ସେ ଯେଉଁ ଯେଉଁ ଜାଗାକୁ ଯିବେ, ଗସ୍ତ କରିବେ, ସେ ଜାଗାରେ ଅଖ ଚକ ସବୁ ବନ୍ଦ ହେବ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।